केमती लागुଛି ପିଲାମାନେ ଗୁଡା ଭଲ ମାନେ ମିଠା ଲାଗୁଛି ଖଟା ଲାଗୁଛି କେମତି ଲାଗୁଛି ଭଲ ଲାଗୁଛି କେମତି ଲାଗୁଛି ଗୁଡା ଖାଉ ନା ସମସ୍ତେ ଖାଅ ଖାଅ ଗୁଡା ଖାଅ ସମସ୍ତେ ଗୁଡା କେମିତି ଲାଗୁଛି ମିଠା ଶୀଘ୍ର ଖାଇଦିଅ ତାପରେ ଚିନି ଦେଖି କେମିତି ଲାଗୁଛି ଚିନି देखा समझता देखाओ चिनी केमती लागु कहबा हां दउ चिनी देखि चिनी जो लियो चिनी तो सॉरी नहीं खाया शीघ्र खाई दियो पूरा खाई दियो ने आता से ये आगे कुछ समझते खाओ केमती लागुଛି ପିଲାମାନେ ଚିନି ଭଲ ମାନେ କେମିତି ଲାଗୁଛି ମିଠା ଲାଗୁଛି ନା ଖଟା ଲାଗୁଛି ଚିନି କେମିତି ଲାଗୁଛି ମିଠା ଆରେ ବା ଆଉ ତାପରେ ଇଏ କଣ ଏଟା ହେଲା ମହୁ ସମସ୍ତେ ଖାଇବା ଦେଖିए କେମିତି ଲାଗୁଛି କହିବ କେମିତି ଲାଗୁଛି ଆଉ ଭଲ କହିବନି ମିଠା କହିବ କି ଦେଖା ସମାଜ ଦେଖାओ वाओ केमती लगुଛି ना वाओ लगुଛି କହିଲାଣି देखा ये महू केमती लगुଛି